ଆଜି ଆମେ ଗୋଟିଏ ଏମିତି ରୋଗ ବିଷୟରେ ଚର୍ଚ୍ଚା କରିବା ଆମର ମା ଭଉଣୀମାନଙ୍କର, ଯେଉଁଟାକି ନାଁ ଶୁଣିଲେ ସମସ୍ତେ ଡରନ୍ତି, ଭୟ ଲାଗେ। ଆଉ ସେଇଟା ହେଉଛି ଜରାୟୁ ମୁଖ ଗହ୍ୱର କ୍ୟାନ୍ସର। ଇଂଲିଶରେ ତାକୁ ଆମେ ସର୍ଭାଇକାଲ କ୍ୟାନ୍ସର ବୋଲି କହୁଛୁ। ତ ତା'ର ପ୍ରାୟ ଆମେ ଦେଖିଛୁ, ରୋଗୀମାନେ ଯେତେବେଳେ ଆମ ପାଖକୁ ଜରାୟୁ କ୍ୟାନ୍ସର ରୋଗୀ ଆସନ୍ତି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି। ସେତେବେଳେ କୌଣସି ଜିନିଷ କରିବାର ଆଉ ହାତରେ ଉପାୟ ନଥାଏ। ଆଇଦର ରେଡ଼ିଓଥେରାପି କିମ୍ବା କେମୋଥେରାପି, ଏମିତିରେ ତାକୁ ସମୟ ଗଡ଼ି ଗଡ଼ି ଖାଲି ଗୋଟେ ଟେମ୍ପୋରାରୀ ଟ୍ରିଟମେଣ୍ଟ ଚାଲେ। ତାର ଲକ୍ଷଣ ଆମେ କେମିତି ଜାଣିବା? ତାର ଲକ୍ଷଣ ହେଲା, ଯଦି ଆପଣଙ୍କର ଋତୁସ୍ରାବ ବାହାରେ ରକ୍ତ, ଯୋନି ଦ୍ୱାରରୁ ଯଦି ରକ୍ତ ବାହାରୁଛି କିମ୍ବା ଅନବରତ ଧଲା ପାଣି ଯିବା, ଆଉ ସେ ଧଲା ପାଣି ଚାଉଳ ଧୁଆ ରଙ୍ଗର, ଚାଉଳ ଧୋଇଲେ ଯେମିତି ଧଲା ପାଣି ଆସେ, ସେମିତି ଟାଇପ୍ର ଯଦି ଧଲା ପାଣି ଯାଉଛି, ସେଥିରେ ଯଦି ବ୍ଲଡ଼ ଟିକେ ମିଶି ମିଶି ଆସୁଛି, ଆପଣ ମନରେ ସନ୍ଦେହ ନିଶ୍ଚୟ ଜାଗ୍ରତ ହେବା କଥା ଯେ କାଲି ମୋର କ୍ୟାନ୍ସର ହେଉଛି କି। ୟୁଜୁଆଲି ଦେଖାଯାଏ ଯେ ଋତୁସ୍ରାବ ହେବାର 2-4 ଦିନ ପୂର୍ବରୁ କିମ୍ବା 2-4 ଦିନ ପରେ ଟିକେ ଧଳା ସ୍ରାବ ହୁଏ। ସେଟା ଅଲମୋଷ୍ଟ ନର୍ମାଲ। କିନ୍ତୁ ଯଦି ସବୁଦିନ ଧଳା ପାଣି ଯାଇ ବସିଲା ଟିକେ ଟିକେ କିମ୍ବା ରକ୍ତ ମିଶା ମଝି ମଝିରେ ପାଣି ଟିକେ ଆସି ବସୁଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ କରିବେ। କାହିଁକି ନା ଥରେ ଯଦି ରୋଗଟା ବଢ଼ିଯିବ, ତାହେଲେ ଆମ ହାତରୁ ଯେଉଁଟା ଭଲ ହେବାର ଜିନିଷ ବି ଖସିଯାଏ। ଦ୍ୱିତୀୟ ଲକ୍ଷଣ ହେଲା, ଆପଣଙ୍କର ଭୋକ କମି କମିଯିବ, ଖାଇବାକୁ ଇଚ୍ଛା ହେଉନଥିବ, ଧଲା ପାଣି ଟିକେ ଯାଉଥିବ, ବ୍ଲଡ଼ ଷ୍ଟେନ୍ ଡିସଚାର୍ଜ ଯାଉଥିବ। ଏପରିକି ଯଦି ସ୍ୱାମୀ ସ୍ତ୍ରୀ ସହବାସ ସମ୍ପର୍କ ପରେ ଯଦି ବ୍ଲଡ଼ ଟିକେ ବାହାରିଲା, ସେଇଟା ବି ଗୋଟେ ଆପଣଙ୍କୁ ନିହାତି ଭାବରେ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖିବା କଥା ଯେ ପ୍ରକୃତରେ କ'ଣ ଅସୁବିଧା ହେଉଛି କି। ଏଇସବୁ ଲକ୍ଷଣ ଯଦି ଆପଣଙ୍କ ପାଖରେ ଟିକେ ବି ଦେଖାଦେଲା, ମୋଟେ ଆପଣ ନିଜକୁ ନିଃସଙ୍କୋଚ ହେଇକରି ଆସିକି ଡାକ୍ତରଙ୍କୁ ପରିପ୍ରକାଶ କରନ୍ତୁ, ପରିବାରରେ ପରିପ୍ରକାଶ କରନ୍ତୁ। ଯେଉଁ ବୟସ୍କ ଲେଡ଼ିମାନେ ଥାଆନ୍ତି, ବୟସ୍କ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ ପରିବାରରେ କହିବାକୁ ବି ସଙ୍କୋଚ ବୋଧ କରନ୍ତି ଯେ ମୋର ଏମିତି ଏମିତି ହେଉଛି। ପାର୍ଟିକୁଲାରଲି ଯେଉଁ ସ୍ତ୍ରୀମାନଙ୍କର ହଜବେଣ୍ଡ ନାହାନ୍ତି, ୱିଡୋ, ପୁଅ ଝିଅ ପାଖରେ, ବୋହୂ ପାଖରେ କହିବାକୁ ସଙ୍କୋଚ କରନ୍ତି। ଆଉ ମୋର ଅନୁରୋଧ, ନିଃସଙ୍କୋଚ ଭାବରେ ପରିପ୍ରକାଶ କରନ୍ତୁ। ଆର୍ଲି, ଯେତେ ଶୀଘ୍ର ସମ୍ଭବ ଥରେ ଚେକ୍ କରିଦିଅନ୍ତୁ।